ସମସ୍ତଙ୍କୁ ଆମ ଚ୍ୟାନେଲ ଟିଏ ଡିଉ ସ୍ନାଡ଼ିଉସ୍ଵାଗତ ତେବେ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ନ୍ୟୁଜ୍, ମାନେ SCST ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ବା ଆପଣ ଟିଚର୍ ହେବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଜୁନିୟର୍ ଟିଚର୍ କଣ୍ଟ୍ରାକ୍ଚୁଆଲ୍, କିନ୍ତୁ ଏଠି ଆପଣଙ୍କୁ ରେଗୁଲାର ପୋଷ୍ଟିଂ ମିଳିବ। ଠିକ୍ ଅଛି, SSD ଡିପାର୍ଟମେଣ୍ଟର ଆପଣ ଯଦି ଟିଚର୍ସିପ୍ ପାଉଛନ୍ତି ଦେନ୍ ଆପଣ ରେଗୁଲାର ପୋଷ୍ଟିଂ ପାଇବେ। ଆପଣ ଫ୍ରମ୍ ଫାର୍ଷ୍ଟ ମନ୍ଥ ରେଗୁଲାର ସାଲାରି ପାଇବେ, ତାପରେ ଇନକ୍ରିମେଣ୍ଟ ପାଇବେ, ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ପାଇବେ। 13 ସେପ୍ଟେମ୍ବର ଆଜିର ଦିନରେ ଆପଣ ଦେଖିବେ ଏଇଟା ଅଲରେଡ଼ି ଆପଣଙ୍କର କ୍ରିଏସନ୍ ହେଇଛି। ଆପଣଙ୍କର ରେଗୁଲାର ପୋଷ୍ଟ 5530 ରେଗୁଲାର ଆପଣଙ୍କର ସେବକ, ଯେଉଁଟା MCT ଆମେ କହୁଛେ, MCT ସ୍କୁଲରେ ତିଆରି ହେଇଛି ଏଇଟା ଆପଣଙ୍କର ପ୍ରାଇମେରୀ ପାଇଁ। ମୁଁ ଆପଣ ଦେଖେଇଦେବି ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ କେତେ କ'ଣ ଅଛି, ଆପଣ ଆପ୍ଲାଏ କରିପାରିବେ ସେ ନେଇ ଏଇଟା ଆପଣଙ୍କର ଆପଣ ଦେଖିପାରିବେ। 5500 ରେଗୁଲାର ପୋଷ୍ଟ କ୍ରିଏଟ୍ କରାଯାଇଛି SCST ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଏଲିମେଣ୍ଟାରୀ କ୍ୟାଡ଼ରରେ। ଏଲିମେଣ୍ଟାରୀ କ୍ୟାଡ଼ରରେ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଯେହେତୁ ଆପଣଙ୍କର କେସ୍ ଆପଣ ଜାଣିଛନ୍ତି ସଲ୍ଭ ହୋଇସାରିଛି, ଆଉ ଗୋଟେ ଭ୍ୟୁ ଗାଇଡ଼ଲାଇନ୍ ବି ଆସିବ ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ। ଏଠି ଆପଣ ଦେଖିବେ, ଆପଣ ଦେଖନ୍ତୁ ଆଉଟ୍ ଅଫ୍ ରିମେନିଂ 3388 ଶିକ୍ଷା ସହାୟକ ପୋଷ୍ଟ 2944 ପୋଷ୍ଟ ଆର୍ ହିୟର୍ ବାଇ ଆବଲିଷ୍ଡ ଇନ୍ ଇଫେକ୍ଟ ଫ୍ରମ୍ ଦ ଡେଟ୍ ଏତିକି ଆପଣଙ୍କର ଅଦର 444 ପୋଷ୍ଟ ଆଣ୍ଡ ଆବଲିଷ୍ଡ ଆବଲିଷ୍ କରିଦିଆଗଲା। ବର୍ତ୍ତମାନ ଅନ୍ୟ ରେଷ୍ଟ ପୋଷ୍ଟ ଆପଣଙ୍କର ପୂର୍ବ ପୋଷ୍ଟରେ ଆବଲିଷ୍ କରିକି ନୂଆ ପୋଷ୍ଟ କ୍ରିଏଟ୍ କରାଗଲା। ନାଓ ଦେୟାର ଇଜ୍ ନୋ ସ୍କୋପ୍ ଅଫ୍ ଏନ୍ଗେଜମେଣ୍ଟ ଶିକ୍ଷା ସହାୟକ ଇନ୍ ସ୍କୁଲ୍ ଅଫ୍ SCST ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତ ଆଉ ଶିକ୍ଷା ସହାୟକ ଏନ୍ଗେଜମେଣ୍ଟ ହେବନି, ଆଣ୍ଡ ସେବକ ଆପଣଙ୍କର MCT ଟିଚର ଆପଣଙ୍କର ଯେଉଁମାନେ ରହିଛନ୍ତି ତାର ପେଡ଼ ପର୍ସନ ଆପଣ ଦେଖିପାରିବେ 23600, ଆଣ୍ଡ ଦେନ୍ ଗ୍ରେଡ୍ ପେଣ୍ଟ ଆପଣଙ୍କର HR ଏସବୁ ପାଇବେ। ତ ସାଲାରୀ ଆପଣଙ୍କର ଯେଉଁ ରହିବ ସେଇଟା କେମିତି ରହିବ କ'ଣ ରହିବ ସେଇଟା ଏଇଠି ମେନ୍ସନ୍ କରାଗଲା। ଦେନ୍ ଆପଣଙ୍କର ଏଠି ଦେଖିବେ ନ୍ୟୁଲି ରିକ୍ରୁଟେଡ଼୍ ଯେଉଁମାନେ ଅଛନ୍ତି, ନ୍ୟୁଲି କ୍ରିଏଟେଡ଼୍ 5530 ରେଗୁଲାର ଟିଚର ପୋଷ୍ଟ ସାଲ୍ ବି ଫିଲ୍ଡ ଇନ୍ 5 ରିକ୍ରୁଟମେଣ୍ଟ ଇୟର୍ସ। ଓକେ, 5 ରିକ୍ରୁଟମେଣ୍ଟ ଇୟର୍ରେ ଆପଣଙ୍କର ଏଇଟା ପୂରଣ କରାଯିବ। ଠିକ୍ ଅଛି, ଆପଣଙ୍କର ଦେଖିପାରିବେ ଏଠି 1106 ଇନ୍ ଇଚ୍ ରିକ୍ରୁଟମେଣ୍ଟ ଇୟର୍, ପ୍ରତି ବର୍ଷ ଆପଣଙ୍କର 1106 ଲେଖା ପୋଷ୍ଟ ପୂରଣ କରାଯିବ। ତ ଏଇଟା ଭଲ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କଲେ ସବୁ ପିଲା ପ୍ରତି ବର୍ଷ ପିଲା ସୁଯୋଗ ପାଇବେ। ତ ଏଠି କ୍ଲିୟର୍ ସେଇଟା ମେନ୍ସନ୍ କରିଦେଇଛନ୍ତି, ମାନେ ପ୍ରତି ବର୍ଷ ଆପଣଙ୍କର 1006 ଲେଖା ପୋଷ୍ଟ ଫିଲ୍ଅପ୍ କରାଯିବ। ଓକେ, ଆଣ୍ଡ ପ୍ରତି ରିକ୍ରୁଟମେଣ୍ଟ ଇୟର୍ରେ ତ ଆପଣ ଦେଖିବେ ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଏଠି ଅନୁଗୁଳ କେତେ ଦେଖିପାରିବେ ଆପଣ ପୋଷ୍ଟ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଯେଉଁ ପୋଷ୍ଟ ରହିଛି, ରେଗୁଲାର MCT ପୋଷ୍ଟ କେତେ ରହିଛି, ଟୋଟାଲ୍ ରେଗୁଲାର ସାଙ୍କ୍ସନ୍ ପୋଷ୍ଟ କେତେ ରହିଛି, ନ୍ୟୁଲି କ୍ରିଏଟେଡ଼୍ ପୋଷ୍ଟ କେତେ ରହିଛି। ହଁ, ଏଥିରୁ ଆପଣଙ୍କର ପ୍ରମୋସନ୍ ବି ଆଉ କିଛି ପୋଷ୍ଟ ପୂରଣ ହେବ, ତା'ର କଣ୍ଡିସନ୍ସ ଟର୍ମ କଣ୍ଡିସନ୍ ରେଗୁଲେସନ୍ ପରେ ସେମାନେ ଆଣିବେ। ଆଉ ଯେଉଁ ରିକ୍ରୁଟମେଣ୍ଟର ଗାଇଡ଼ଲାଇନ୍ ଥିଲା SSD ଡିପାର୍ଟମେଣ୍ଟର ଆଗରୁ ଆପଣ ଜାଣିଛନ୍ତି ଏଇଟା ଡିଷ୍ଟ୍ରିକ୍ଟ ବେସିସ୍ରେ ଥିଲା, ସିଲେକ୍ସନ୍ ହେଉଥିଲା ଆପଣଙ୍କର ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ଏ ପୋଷ୍ଟ ଆପଣ ଯେତେ ପୋଷ୍ଟ ଅଛି ଏ ପୋଷ୍ଟ ଆପଣଙ୍କୁ ରିକ୍ରୁଟମେଣ୍ଟରେ ଫିଲ୍ଅପ୍ କରାଯିବ। ଆଣ୍ଡ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଏଠି ଦେଇଛି, ରେଗୁଲାର ସାଙ୍କ୍ସନ୍ ପୋଷ୍ଟ କେତେ ରହିଛି, ନ୍ୟୁଲି କ୍ରିଏଟେଡ଼୍ ପୋଷ୍ଟ କେତେ ରହିଛି, ଟୋଟାଲ୍ ସାଙ୍କ୍ସନ୍ ଷ୍ଟ୍ରେଣ୍ଟ କେତେ ହେଲା। ଏଥିରୁ ଯେତିକି ଭ୍ୟାକାନ୍ସି ଅଛି ଆପଣଙ୍କର ଯେତିକି ଫିଲ୍ଅପ୍ ଅଛନ୍ତି ଟିଚର୍ ତାକୁ ଛାଡ଼ି ଯଦି ଭ୍ୟାକାନ୍ସି ଅଛି ସେଇଟା ହିଁ ପୂରଣ କରାଯିବ। ସେମାନେ କହିଲେ 1100 ପୋଷ୍ଟ ଫିଲ୍ଅପ୍ କରି ପ୍ରତି ବର୍ଷ। ତ ଆପଣ ଦେଖିବେ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ଅଛି, ଏଠି ଆପଣ ଦେଖିବେ ହାଏଷ୍ଟ ପୋଷ୍ଟ ଆପଣ ଦେଖିପାରିବେ ବରଗଡ଼ରେ ଅଛି, ଆଣ୍ଡ ଦେନ୍ ଆପଣଙ୍କର ଅଛି ଗଜପତିରେ ପୋଷ୍ଟ ଅଛି, ଦେନ୍ 335 ପୋଷ୍ଟ କଳାହାଣ୍ଡିରେ ଅଛି, 733 ପୋଷ୍ଟ ଅଛି କେଉଁଝରରେ, ଆଣ୍ଡ 1100 ପୋଷ୍ଟ ଅଛି ଆପଣଙ୍କ କୋରାପୁଟରେ, ଆଣ୍ଡ ମୟୂରଭଞ୍ଜରେ 1264 ପୋଷ୍ଟ ଆପଣଙ୍କର, 965 ପୋଷ୍ଟ ଆପଣଙ୍କର ନବରଙ୍ଗପୁର, ସିମିଲାର୍ଲି ଆପଣଙ୍କ 373 ପୋଷ୍ଟ ନୂଆପଡ଼ା, 1038 ପୋଷ୍ଟ ରାୟଗଡ଼ା। ତ ଏଇଭଳି ପୋଷ୍ଟ ଅଛି ଟୋଟାଲ 1100 ଆପଣଙ୍କର 399 ପୋଷ୍ଟ ରହିଛି, ଏଥିରୁ ଯେତିକି ଟିଚର୍ ଅଛନ୍ତି ବାକି ଆପଣଙ୍କର 5000 ପୋଷ୍ଟ ଆପଣଙ୍କର ସବସିକ୍ୱେଣ୍ଟ 5 ରିକ୍ରୁଟମେଣ୍ଟ ଇୟର୍ରେ ଆପଣଙ୍କୁ ପୂରଣ କରାଯିବ, ପ୍ରତି ବର୍ଷ 1100 ପୋଷ୍ଟ ଆସିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣଙ୍କର ସିଟି ପିଲାମାନଙ୍କ ପାଇଁ, କାହିଁକିନା ବିଏଡ଼୍ ପିଲା ତ ଏଲିଜିବଲ୍ ହେବେନି, ଏଠି ଆପଣ ପର୍ଟିକୁଲାର୍ଲି ISCT ISCT MCT ଯେଉଁଟା ପ୍ରାଇମେରୀ, ଏଠି ଆପଣ TGT କଥା ଦେଇନି, TGT ସେମାନେ ପରେ ଏଇଟା ଆଡ଼୍ କରିପାରନ୍ତି, ବଟ୍ ପ୍ରାଇମେରୀ ପାଇଁ ସିଟି ପିଲାଙ୍କ ପାଇଁ ବିଶେଷ କରି ଏଇଟା ବହୁତ ଗୁଡ଼୍ ନ୍ୟୁଜ୍, କାହିଁକିନା ସିଟି ପିଲା ଲିମିଟେଡ଼୍ ଓଡ଼ିଶାରେ। ବର୍ତ୍ତମାନ ଜୁନିୟର ଟିଚର 20000 ବାହାରିଛି, 20000 10000 ତ ସିଟି ପିଲା ପାଇଯିବେ, ସେକେଣ୍ଡ ଫେଜ୍ରେ ସିଟି ପିଲା 10000 ପାଇଯିବେ, ଏଠି 5000, ତା'ମାନେ ଏଠି 25000 ସିଟି ପିଲା ପାଇଗଲେ, ବାକି 15000 ଯେଉଁମାନେ ରହିଯିବେ ସେମାନଙ୍କର ହୁଏତ ଏଜ୍ ପଳେଇଥିବ କ'ଣ କରିଥିବ, କିନ୍ତୁ ମ୍ୟାକ୍ସିମମ୍ ସିଟି ପିଲା ବର୍ତ୍ତମାନ ଜବ୍ ପାଇଯିବେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏଇଟା ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ବଡ଼ ସିମ୍ବଲ୍ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରନ୍ତୁ ସମସ୍ତ ସହିତ, ଯେଟି ଆପ୍ଲାଏ ପୂର୍ବରୁ ନିଶ୍ଚିତ ଭାବରେ ଆମେ ପ୍ରିପେୟାର କରିଛୁ ଡେମୋ, କେମିତି ଆପ୍ଲାଏ କରିବେ ଦେଖିକି ଆପ୍ଲାଏ କରିନିଅନ୍ତୁ। ଆଜି ଭିଡ଼ିଓ କମେଣ୍ଟ ଶେଷ କରିବା, ପୁଣି ଆପଣ ଦେଖା ହେବ ନା ଏଜୁକେସନ୍ରେ ଦେଇ ଦିଅନ୍ତୁ, ଧନ୍ୟବାଦ।